ବିଶ୍ୱ ବ୍ରହ୍ମାଣ୍ଡର ପ୍ରାରମ୍ଭ କାଳରୁ ମାତୃଶକ୍ତି ମନୁଷ୍ୟକୁ ଆକୃଷ୍ଟ କରିଆସିଛି। ମା ସହିତ ସମସ୍ତ ଜାତିଙ୍କର ସମ୍ପର୍କ ଅତ୍ୟନ୍ତ ନିବିଡ଼। ଏ ସମ୍ବନ୍ଧ ସୃଷ୍ଟିର ଆଦି ସମ୍ବନ୍ଧ। ମାତୃଶକ୍ତି, ସିଏ ଦେବୀ, ସିଏ ମା। ଦେବୀ ରୂପରେ ମାଆକୁ ପୂଜା କରିବାର ବିଧି ମଧ୍ୟ ଏ ଉତ୍କଳ ମାଟିରେ କାହିଁ କେଉଁ ଆବାହମାନ କାଳରୁ ରହିଆସିଛି। ମା ତାର ସନ୍ତାନମାନଙ୍କ ଦ୍ୱାରା ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ନାମରେ ପୂଜା ପାଇ ଆସୁଛନ୍ତି। ତାଳଚେରର ଗୋପାଳ ପ୍ରସାଦଠାରେ ପୂଜା ପାଇ ଆସୁଛନ୍ତି ସେମିତି ଜଣେ ମା, ମା ହିଙ୍ଗୁଳା ଦେବୀ। ହିଙ୍ଗୁଳା ସିଂହଳା ତଟିନୀ ତାଳଚେର ବାସିନୀ ଗୋପାଳଗଡ଼ର ରାଣୀ ମା ହିଙ୍ଗୁଳା। ତାର କରୁଣା ଅପାର, ତାର ମହିମା ଅପାର। ସେ ଅପରୂପା, ସେ ସ୍ୱରୂପା, ସେ ପୁଣି ଅଗ୍ନିରୂପା। ତା ପାଖରେ ଜାତିଧର୍ମର ସଂଜ୍ଞା ନାହିଁ, ତା ପାଖରେ ଧନୀ ଗରିବର ସଂଜ୍ଞା ନାହିଁ, ତା ପାଖରେ କେବଳ ଗୋଟିଏ ଆମର ପରିଚୟ। ଆମେ ତାର ସନ୍ତାନ, ସିଏ ଆମ ମା, ମା ହିଙ୍ଗୁଳା। ହିଙ୍ଗୁଳା ଦେବୀ, ଦେବୀଙ୍କ ବିଷୟରେ ଅନେକ କିମ୍ବଦନ୍ତୀ, ଅନେକ ଜନଶ୍ରୁତି। ପୁରାଣ କହେ ମା କାଳୀଙ୍କର ପରବର୍ତ୍ତୀ ରୂପ ହେଉଛି ମା ହିଙ୍ଗୁଳା। ଶିବଙ୍କୁ ସଂହାର କରିବା ପରେ ମା କାଳୀ ହିଙ୍ଗୁଳ ରୂପ ଧାରଣ କରିଥିଲେ। ଏହି ମର୍ମରେ ଆଦିକବି ଶାରଳା ଦାସଙ୍କ ଲେଖନୀରୁ ଧାଡ଼ିଟିଏ। ଜାତ ବେଳେ ମାତ ତୁହି ଭାର୍ଯ୍ୟାରତୀ ବେଳେ ଅନ୍ତକାଳେ କାଳିକାଗୁ ଶେଷକୁ ହିଙ୍ଗୁଳେ। ଦେବୀ ହିଙ୍ଗୁଳାଙ୍କ ପ୍ରଥମ ସ୍ଥାପନା ସମ୍ପର୍କରେ ଅନେକ କାହାଣୀ, ଅନେକ ମତ। ଲୋକଶ୍ରୁତିରୁ ଜଣାପଡ଼େ ଯେ ବିଦର୍ଭ ରାଜ୍ୟର ଶାସନକର୍ତ୍ତା ନଳରାଜାଙ୍କର ଇଷ୍ଟଦେବୀ ହେଉଛନ୍ତି ମା ହିଙ୍ଗୁଳା, ଏବଂ ଏହି ରାଜବଂଶ ମାଙ୍କୁ ପ୍ରଥମେ ପ୍ରତିଷ୍ଠା କରିଥିଲେ। ପରେ ଘଟଣାଚକ୍ରରେ ମାଙ୍କ ଆସ୍ଥାନଟି ତାଳଚେର ରାଜାଙ୍କ ଅଧୀନକୁ ଚାଲିଆସେ। ଦେବୀ ହିଙ୍ଗୁଳାଙ୍କର ପ୍ରଥମ ସ୍ଥାପନା ସମ୍ପର୍କରେ କିମ୍ବଦନ୍ତୀ କହେ, ଏକଦା ନଳରାଜା ନିଜର ସୈନ୍ୟ ସାମନ୍ତ ଧରି ଇଷ୍ଟଦେବୀ ମା ହିଙ୍ଗୁଳାଙ୍କୁ ସାଥିରେ ନେଇ ଶ୍ରୀକ୍ଷେତ୍ରକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବା ସମୟରେ ଏହି ଗୋପାଳ ପ୍ରସାଦଠାରେ କିଛିଦିନ ଅବସ୍ଥାନ କରିଥିଲେ। ଏଇଠାରେ ଅବସ୍ଥାନ କରିବା ସମୟରେ ରାଜା ଗୋପାଳ ପ୍ରସାଦର ଏ ମାଟିକୁ ଅନୁଧ୍ୟାନ କରନ୍ତି ଏବଂ ଜାଣନ୍ତି ଏ କ୍ଷେତ୍ରର ଉପରିଭାଗ ଭୂମି ସବୁ ପ୍ରାୟ ପଥର କୋଇଲାରେ ପୂର୍ଣ୍ଣ। ସେ ସମୟରେ ଏ ପ୍ରକାର କୋଇଲାକୁ ଲୋକେ ଚରାପଥର ବୋଲି କହିଥାନ୍ତି। ଅନ୍ୟପକ୍ଷରେ ଦେବୀ ହିଙ୍ଗୁଳା ଜ୍ୱାଳାମୁଖୀ, ଅଗ୍ନିବର୍ଣ୍ଣା। ରାଜା ସ୍ଥିର କରନ୍ତି ଏମିତି ଏକ ସ୍ଥାନ ହିଁ ମାଆଙ୍କ ପାଇଁ ଉପଯୁକ୍ତ। ଏହିଠାରେ ମାଆଙ୍କର ସ୍ଥାୟୀ ଆସ୍ଥାନ ପ୍ରତିଷ୍ଠା କରନ୍ତି। ଏବଂ ରାଜବଂଶର ଜଣେ ଆତ୍ମୀୟ ଏଇଠାରେ ସେବକ ଭାବରେ ରହି ମାଙ୍କ ପୂଜାର୍ଚ୍ଚନା କରି ଶାସନ ଚଳାନ୍ତି। ଶିବେ ସର୍ବାର୍ଥ ସାଧିକି ଶରଣୀ ତ୍ର୍ୟମ୍ବକ ଗୌରୀ ନାରାୟଣୀ ନମସ୍ତୁତି ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ ସର୍ବଶ୍ୟାର୍ଥୀ ହରିଦେବୀ ନାରାୟଣୀ ନମସ୍ତେ ଜୟ ମା ହିଙ୍ଗୁଳା। ମାଆଙ୍କର ପ୍ରତିଦିନ ବର୍ଷ ସାରା ପ୍ରତ୍ୟୁଷରୁ ମାଆଙ୍କର ସ୍ନାନ ଏବଂ ପଞ୍ଚ ବସ୍ତ୍ର ପରିଧାନ, ବିଭିନ୍ନ ପ୍ରକାର ତିଳକ ଏବଂ ଫୁଲ, ବେଲପତ୍ର ଇତ୍ୟାଦି ନୈବେଦ୍ୟ ଦିଆଯାଇକି ପଞ୍ଚଉପଚାର ପୂଜା ହୁଏ। ଇଏ ହେଉଛି ସକାଳ ଧୂପ। ସକାଳେ ମାଆଙ୍କର ଖେଚୁଡ଼ି ଭୋଗ ଲାଗି ହୁଏ ଏବଂ ତାପରେ ଭକ୍ତମାନଙ୍କର ସମାଗମ ହୋଇଥାଏ ଏବଂ 12 ବେଳକୁ ମଧ୍ୟାହ୍ନରେ ମାଆଙ୍କର ଅନ୍ନ, ଡାଲମା, ଖେଚୁଡ଼ି ଇତ୍ୟାଦି ଭୋଗ ଲାଗି ହୁଏ। ତାପରେ ମାଆଙ୍କର ପହଡ଼ ପଡ଼େ। 4:00 ରୁ 7-8 ପର୍ଯ୍ୟନ୍ତ ମାଆଙ୍କର ସନ୍ଧ୍ୟା ଧୂପ ଲାଗି ହୁଏ।
ଏବଂ ସନ୍ଧ୍ୟା ବେଳେ ମହାଆଳତୀ ହୋଇ ମାଙ୍କର ନୀତି ସମାପନ ହୁଏ। ଓଡ଼ିଶାର ଅନେକ ଶକ୍ତିପୀଠ କଥିତ ଅଛି ମହାଦେବ ସତୀଙ୍କ ଶବକୁ କାନ୍ଧରେ ବୋହି ଧରିତ୍ରୀ ଉପରେ କ୍ରୋଧଜର୍ଜରିତ ଅବସ୍ଥାରେ ତାଣ୍ଡବ ଆରମ୍ଭ କରନ୍ତେ ନାରାୟଣ ମହାଦେବଙ୍କୁ ସେଥିରୁ ନିବୃତ୍ତ କରି ସ୍ୱାଭାବିକତାକୁ ଫେରାଇ ଆଣିବା ନିମନ୍ତେ ଚକ୍ରପେଶୀ ସତୀଙ୍କ ଶବକୁ ଖଣ୍ଡ ବିଖଣ୍ଡିତ କରନ୍ତି ଏବଂ ସତୀଙ୍କ ଶରୀରର ବିଭିନ୍ନ ଅଂଶ ଧରିତ୍ରୀ ସାରା ଖେଳି ହୋଇପଡ଼େ। ମାତା ସତୀଙ୍କ ଶରୀରର ଅଂଶ ସବୁ ଯେଉଁ ସ୍ଥାନରେ ପଡ଼େ ସେହି ସ୍ଥାନମାନ ଆଜି ଶକ୍ତିପୀଠ ରୂପରେ ପରିଚିତ ଏବଂ ପୂଜିତ। ସେମିତି ଏକ ଶକ୍ତିପୀଠ ତାଳଚେର ମାଟିର ମା ହିଙ୍ଗୁଳାଙ୍କ ପୀଠ, ଏହା ପୁରାଣ ବର୍ଣ୍ଣିତ। ମା ହିଙ୍ଗୁଳାଙ୍କୁ ନେଇ ଭକ୍ତଙ୍କ ମନରେ ଅନେକ ବିଶ୍ୱାସ, ଅଞ୍ଚଳବାସୀଙ୍କଠୁ ଆରମ୍ଭ କରି ଦୂର ଦୂରାନ୍ତରରୁ ନୀତି ଭକ୍ତଟିଏ ଏଠାକୁ ଧାଇଁ ଆସେ। ମାଙ୍କ ପାଖରେ ଗୁହାରି ଜଣେଇ କହେ, ମାଲୁ ମୋର ସକଳ ଦୁଃଖ ଦୂର କର। ଅନେକ ଭକ୍ତ ମାଙ୍କ ପୀଠକୁ ମାନସିକ ନେଇ ଆସିଥାନ୍ତି, ଅନେକ ଭକ୍ତ ମାନସିକ ପୂରଣ ପରେ ମାଙ୍କ ପାଖକୁ ଆସିଥାନ୍ତି ଏବଂ ମାଟି ଘୋଡ଼ା ଦେଇଥାନ୍ତି। ମା ନାଲିମନ୍ଦାରରେ ସନ୍ତୁଷ୍ଟ, ମା ମାଟି ଘୋଡ଼ାରେ ସନ୍ତୁଷ୍ଟ। ମା ହିଙ୍ଗୁଳାଙ୍କ ଇଏ ପବିତ୍ର ପୀଠ, ଏ ପୀଠକୁ ଯିଏ ଥରେ ଆସନ୍ତି ଦ୍ୱିତୀୟ ଥର ନ ଆସିଲେ ରହିପାରନ୍ତିନି, କାହିଁକି ନା ମା ସମସ୍ତଙ୍କ ମାନସିକ ପୂରଣ କରନ୍ତି। ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, ସତେ ଯେମିତି ଡାକିଦେଲେ ଓ କରିଦିଅନ୍ତି, ସେମିତି କିଛି ଅନୁଭବର କଥା ବଖାଣନ୍ତି ଏଠିକାର ସେବକ ଓ ଭକ୍ତ। ମାଙ୍କର ହେଉଛି ଅଶେଷ ମହିମା, ମାଙ୍କର କୃପାରୁ ମୁଁ ବହୁତ କିଛି ପାଇଛି। ମା ହେଉଛନ୍ତି ଅଗ୍ନିରୂପା ବିଶ୍ୱରୂପା, ମାଙ୍କର ବହୁତ ଅବଦାନ ଅଛି। ମାଙ୍କୁ ଆସିଲେ ଏଠିକି ଆସିଲେ ମାଙ୍କର ଆଶୀର୍ବାଦ ବହୁତ ମିଳେ, ମାଙ୍କର ବହୁତ ଖୁସି ଲାଗେ, ମୋ ବହୁତ ଆନନ୍ଦ ଲାଗେ ଏଠି ଆସିଲେ। ବର୍ଷକୁ 2-4 ଥର ମୁଁ ଆସେ, ମିନିମମ୍ ପ୍ରତି ମାସରେ ଭୋଗ ବି ପଠାଇ ଦିଏ, ମାନେ ମାଙ୍କର ଏତେ କୃପା। ମୁଁ ମାଙ୍କୁ ନ ଆସିଲେ ମୋତେ ଭଲ ଲାଗେନି, ମୋତେ ବହୁତ ଖୁସି ଲାଗେ ଏଠିକି ଆସିଲେ। ମା ସଦାବେଳେ ଯେମିତି ମୋ ପାଖରେ ରହିଛନ୍ତି, ମୁଁ ଏଇଭଳି ଥରେ ଯାଉଥିଲି ଆକାଶ ମାର୍ଗରେ, ଯେମିତି ଦେଖିଲି ମା ମୋତେ ପୁରା ଦେଖାଦେଲେ, ମା ଅଗ୍ନିରୂପା ହୋଇକିରି ଗୋଟେ ବିଶ୍ୱରୂପ ହୋଇକିରି ମୋତେ ଦେଖାଦେଲେ, ସାଙ୍ଗେ ସାଙ୍ଗେ ମୁଁ ପୁଣି ମାଙ୍କ ଆସିଥିଲି, ମାଙ୍କୁ ଦର୍ଶନ କରିକିରି ମୁଁ ମୋର ଏମିତି ଯାଇଛି।